ଆଉ କଟକ ଭୁବନେଶ୍ୱର ସିଟି ଏରିଆରେ କହନ୍ତି ୟାକୁ ଚିକେନ କୁରକୁରେ। ଆକ୍ଚୁଆଲି ଆମେ ବନେଇବା କ'ଣ କାକୁଡ଼ି ଗୁଡ଼ ସନ୍ତୁଳା କୁକୁଡ଼ା ଗୋଡ଼ ସନ୍ତୁଳା ଚିକେନ ତୁରତୁରି ନା ଚିକେନ କୁରକୁରି। ନାଇଁ ନାଇଁ ଦେଖନ୍ତୁ ଆମର ଆଇଟମଟି ଆମେ ବନେଇବା ଯେମିତି ସବୁ ନାଁରେ ସବୁ ଜାଣିଥିବେ ଲୋକ ଆଚ୍ଛା। କଟକ ଭୁବନେଶ୍ୱର ଆରମ୍ଭ କରି ସମ୍ବଲପୁର ସାଲେପୁର ଯାଏ ଆଚ୍ଛା ଆମେ ବନେଇବା ଆଜି ଫାଇନାଲି ଚିକେନ କୁରକୁରେ। ଚିକେନ କୁରକୁରି ଆଚ୍ଛା ଆଚ୍ଛା ଆମେ ଚିକେନ କୁରକୁରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛେ? ଚିକେନ କୁରକୁରେ ପାଇଁ ଆମେ ନେଇଛେ ଅଦା ରସୁଣ ପିଆଜ ହଳଦୀ ଲୁଣ ତେଲ କଳା ଜିରା ଆଳୁ ଆଉ ସାରୁ। ଚିକେନରୁ ସାରୁ ପଡ଼ିବ? ହଁ ଚିକେନ କୁରକୁରେ ସାରୁଟା ହେଉଛି ମେନ୍ ମାନେ ସାରୁର ଯେଉଁ ଗଲୁ ଅଂଶଟା ରହୁଛି ସେଟା ଚିକେନରେ ପଡ଼ିଲେ ଚିକେନ ପୁରା ଗଲୁ ମରିଯିବ। ତାପରେ ଚିକେନ କ'ଣ ହବ ଡବଲ ଟେଷ୍ଟ ଫୁଟିକିରି ବାହାରିବ। ତାପରେ ଆମେ ନେଇଛେ କିଛି ଚୁଡ଼ା କଦଳୀ। କ'ଣ ଚିକେନରେ ବି ଚୁଡ଼ା କଦଳୀ ପଡ଼ିବ? ନା ନାଇଁ ଚିକେନ ପଡ଼ିବନି ଆଉ ଆକୁ ଆଗ ଛଡ଼େଇକି ବହେ ଖାଇବା ତାପରେ ଯାଇ ରୋଷେଇ କରିବା। ଓହୋ